ସନ୍ଧ୍ୟାରେ ସଜବାଜ ହୋଇ ବାହାରି ପଡିଲୁ ମାର୍କେଟ। ଆଉ କିଛି ଦିନ ଗଲେ ଆମ ଘରେ ହବ ଫଙ୍କସନ। ରାସ୍ତାରେ ଗଲାବେଳେ କିଛି ଘରୋଇ ଉପକରଣ କିଣାକିଣି କଲୁ। ତାପରେ ବାହାରି ଗଲୁ ସପିଂ ମଲ୍। ବାପା ଝିଅ ଆଗରେ ଚାଲିଲେ, ମୁଁ ତାଙ୍କ ପଛରେ କ୍ୟାମେରା ଧରି ଚାଲିଲି। ସପିଂ ମଲରେ ତ କେତେ ସାରା ଜିନିଷ ଅଛି, ସବୁ ନେଇକି ଘରକୁ ପଳେଇବାକୁ ଇଚ୍ଛା ହଉଛି। ସ୍ୱାମୀ କହିଲେ ଆରେ ୟାକୁ ନବ, ମୁଁ କହିଲି 400 ଟଙ୍କା ଦାମ। କଣ୍ଢେଇ ମୁଣ୍ଡରେ ଏତେ ସୁନ୍ଦର ଟୋପି ଦେଖି ସ୍ୱାମୀଙ୍କୁ କହିଲି ମତେ ଏଇଟା ଦିଅ ଆଣି। ସ୍ୱାମୀ କହିଲେ ଆର ବଡ ସାଇଜ ନାହିଁ, ଯଦି ଥିବ ତମକୁ ଦେବି କିଣି। ଯେତେ ଥର ଆସିଲେ ବି ଏଇ ଡ୍ରେସଟା ଏଠି ଓଳା ହଉଛି, ଆରେ ଆକୁ ତ କେହି ନଉନାହାନ୍ତି, ମତେ ତାହେଲେ କାହିଁ ଦଉନାହାନ୍ତି। ପ୍ରଥମେ ଗୋଟେ ବ୍ଲାକ ଡ୍ରେସ ଦେଖେଇଲେ, ଏଇଟା ମତେ ବହୁତ ଭଲ ଲାଗୁଥିଲା, କିନ୍ତୁ ଘରେ ପାଟି କରିବେ ବୋଲି ଆକୁ ରଖିଦେଲୁ। ଏଇ ଡ୍ରେସଟା ବି ଦେଖୁ ଦେଖୁ ମୋର ମନ ପାଇଯାଇଥିଲା, କାରଣ ପିଙ୍କ କଲର ହଉଛି ମୋ ଫେଭରେଟ କଲର। ଏମିତି କେତେ ସାରା ଡ୍ରେସ ଟ୍ରାଏ କଲୁ। ମୋ ଝିଅ ବିଚାର କରିବାରୁ ସ୍ୱାମୀ କହିଲେ ତାକୁ ଛାଡ, ତମେ ଟ୍ରାଏ କର। ମୋ ଝିଅ କେତେ ଦୁଷ୍ଟ ହଉଛି, ତା ଡ୍ରେସକୁ ମତେ ମାପିବାକୁ ପଡୁଛି। ସ୍ୱାମୀଙ୍କୁ କହିଲି ଏଇ ଡ୍ରେସଟା ମତେ ଭଲ ଲାଗୁଛି, ଆକୁ ମୁଁ ନେଇ ଯାଉଛି। ଝିଅ ପାଇଁ ଟୟ କିଣିବାକୁ ଗଲୁ। ଟୟର ରେଟ୍ ଶୁଣି ୟାକୁ ବାହାରୁ କିଣିବୁ ବୋଲି ଭାବିଲୁ। ମୋ ସ୍ୱାମୀ ବି ତାଙ୍କ ପାଇଁ 3-4ଟା ଡ୍ରେସ ସିଲେକ୍ଟ କଲେ। ଏମିତି ଭାବରେ ଆମ କିଣାକିଣି ସରିଲା। ଆଉ 5 ଦିନ ଗଲେ ଝିଅର ଜନ୍ମଦିନ। ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା। ଆପଣମାନଙ୍କୁ ଯଦି ମୋ ଭିଡିଓ ଭଲ ଲାଗିଲା, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ବାଏ।